କ'ଣ ଆନ୍ସର ଲେଖିଛି ନା ତା ବିଷୟରେ ସବୁ ଏତେ ଯାକ କମ୍ପ୍ଲେନ୍ ଲେଖିଛି ପିଲା ମୋତେ ଦେଖନ୍ତୁ କେତେ କମ୍ପ୍ଲେନ୍ ଲେଖିଛି ପିଲା ମୋତେ ସବୁ ଚାରି ଫର୍ଦ୍ଦ ସେ ଖାଲି ମୋତେ କମ୍ପ୍ଲେନ୍ ଲେଖିଛି ଏଇଟାକୁ ମୁଁ ଆଜି ଫେଲ୍ କରିବି ଦେଖିବା କ'ଣ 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 ଲେଖିଛି ମୁଁ ପଢ଼ିକି ଶୁଣାଉଛି କେମିଷ୍ଟ୍ରିରେ ସେ ଇଂଲିଶ ଓଡ଼ିଆ ସବୁ ଲେଖିକି ପୁରେଇଛି ଆଉ ସବୁଥିରେ ମ୍ୟାଡ଼ାମ୍ ଆପଣ ଏହା କଲେଣି ମୁଁ ପୁରା ପଢ଼ିକି ଶୁଣାଉଛି ଆପଣମାନଙ୍କୁ ସେ ଫାର୍ଷ୍ଟରେ ତାକୁ ମୁଁ କେମିତି ପାସ୍ କରିବି ଆପଣମାନେ ପୁରା ଶୁଣି ସାରିଲା ପରେ ତା କଥା ପୁରା ତା କଥା ଶୁଣି ସାରିଲା ପରେ ମୋତେ କହିବି ମୁଁ ଏ ପିଲାଟାକୁ ପାସ୍ କରିବି ନା ଫେଲ୍ କରିବି ଶୁଣନ୍ତୁ ତା କଥା ଲେଖିଲା ମ୍ୟାଡ଼ାମ୍ ଅକ୍ଟେଟ୍ ରୁଲ୍ରେ ଇଶା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ କେତେ କମ୍ପ୍ଲେନ୍ ଲେଖିଛି ମୁଁ ଆପଣ ଖାଲି ପଢ଼ିକି ଶୁଣାଉଛି କମେଣ୍ଟ ସେକ୍ସନ୍ରେ ମୋତେ ନିଶ୍ଚିନ୍ତ ଜଣେଇବେ ଏ ପିଲାକୁ ମୁଁ ପାସ୍ କରିବି ନା ଫେଲ୍ କରିବି ଫାର୍ଷ୍ଟରୁ ସେ ଆରମ୍ଭ କଲା ଅକ୍ଟେଟ୍ ରୁଲ୍ରେ ମ୍ୟାଡ଼ାମ୍ 8 ଇଲେକ୍ଟ୍ରୋନ୍ସ ତ ଦରକାର ଦେଖନ୍ତୁ ମୋ ଖାତା ଦେଖିଲା ବେଳେ ଯଦି ଘରୁ କାମ କରିବି ନା ଏ ଚିଙ୍ଗୁଡ଼ି ମୋର ଆଗେ ଖାତା ଦେଖା ଡ୍ୟୁଟି ପଡ଼ିଛି ଭାବିଲି ଗୋଟେ ଦିନ ଘରୁ କାମ କରେ ଦେଖିଲେ ଏଇ ଚିଙ୍ଗୁଡ଼ି ମୋତେ ଆଜି କାମ ହିଁ କରେଇଦେବି ମାମଲୁ ଯା ନହେଲେ ମୋ ସରକାରୀ ଚାକିରି ଗଲା ମାମା ହଉ ମୁଁ ଆପଣଙ୍କୁ ତା କଥା ଶୁଣାଉଛି ଫାର୍ଷ୍ଟ ଲେଖିଲା ମୋତେ ମ୍ୟାଡ଼ାମ୍ ଅପଡ଼େଟ୍ ରୁଲ୍ରେ ଆପଣ ପଢ଼େଇଲେ 8 ଇଲେକ୍ଟ୍ରୋନ୍ ଦରକାର ପୁଣି କେତେବେଳେ କହୁଛନ୍ତି 6 କେତେବେଳେ 8 କେତେବେଳେ 10 କେତେବେଳେ 12 ମ୍ୟାଡ଼ାମ୍ ମୋର ମୁଣ୍ଡ ଖରାପ ହେଇଗଲାଣି ମୁଁ ଅପଡ଼େଟ୍ ରୁଲ୍ ଟୋଟାଲି ବୁଝିପାରିଲିନି ହଉ ହେଲା ବୁଝିଲାନି ସେକେଣ୍ଡ ପୁଣି ଲେଖିଛି ସେକେଣ୍ଡ ଦେଖନ୍ତୁ ମୁଁ କିଛି ମିଛ କଥା କହୁନି ଆପଣଙ୍କୁ ଏଠି ସେ ପଏଣ୍ଟ କରିକି ଲେଖିଛି ସେ ପିଲାକୁ ମୁଁ ଆଜି ଖାଲି ପାହାଡ଼ ବସିବି ଅନ୍ଦାଜ ତା ପାଇଁ ଗୋଟେ ବନେଇବି ଏ ପିଲାକୁ ପାହାଡ଼ ବସିବ ଖାଲି ଏତେ ସାରା କମ୍ପ୍ଲେନ୍ କିଏ କରେ ପରୀକ୍ଷା ଖାତାରେ ପୁଣି ଦେଖି ଦେଉଛି ସେ କ'ଣ ଲେଖିଛି ସେକେଣ୍ଡ ଲେଖିଛି ମ୍ୟାଡ଼ାମ୍ ଗୋଟେ ଆଟମ୍ ପାଇଁ ଏତେ ସାରା ମଡେଲ୍ସ କ'ଣ ଦରକାର ଥିଲା ସେ ଲେଖିଛି ମ୍ୟାଡ଼ାମ୍ ଆପଣ ମୋତେ କହିଥିଲେ କଲ୍ୟାଣୀ ପବ୍ଲିକେସନ୍ସର ବହି ପଢ଼ିବା ପାଇଁ ଲେଖିଛି ମ୍ୟାଡ଼ାମ୍ ଆପଣ ମୋତେ କହିଥିଲେ କଲ୍ୟାଣୀ ପବ୍ଲିକେସନ୍ସର ବହି ପଢ଼ିବା ପାଇଁ ଅର୍ଗାନିକ ଇନଅର୍ଗାନିକର ସବୁ ବହି ଆଣିବା ପାଇଁ ତାକୁ ଆଣିକିରି ପଢ଼ିଛି ଗୋଟେ ଆଟମ୍ ପାଇଁ ଏତେ ସାରା ମ୍ୟାଡ଼ାମ୍ ମଡେଲ୍ ଥିଲା ମୁଁ ଜାଣିପାରିଲିନି ଲାଷ୍ଟକୁ ବି ଜାଣିପାରିଲିନି କେଉଁ ମଡେଲ୍ ଠିକ୍ ତେଣୁକରି ମୁଁ ଆପଣଙ୍କୁ ଯାହା ଯାହା ପଢ଼ିଛି ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଉଛି ଫାର୍ଷ୍ଟରେ ମୁଁ ପଢ଼ିଲି ଡାଲ୍ଟନ୍ ମଡେଲ୍ ମ୍ୟାଡ଼ାମ୍ ମୁଁ ବଢ଼ିଆ ସେ ବୁଝି ଆସିଲା ବେଳକୁ ଦେଖିଲି କି ଆରେ ସେ ମଡେଲ୍ଟା ହିଁ ଭୁଲ୍ ତ ଥମସନ୍ ପ୍ଲମ୍ ପୁଡ଼ିଙ୍ଗ ମଡେଲ୍ ପଢ଼ିଲି ତ ତାକୁ ବଢ଼ିଆ ସେ ବୁଝି ଆସିଲା ବେଳକୁ ଦେଖିଲି ସେଟା ବି ଭୁଲ୍ ତ ପୁଣି ରଦରଫୋର୍ଡ ମଡେଲ୍ ବୋର୍ସ ମଡେଲ୍ ହାଇ ଚାମ୍ବର୍ସ ମଡେଲ୍ ଏସବୁ ପଢ଼ିଲି ମ୍ୟାଡ଼ାମ୍ ଲାଷ୍ଟକୁ ମୁଁ ବୁଝିପାରିଲିନି ଲାଷ୍ଟ ପର୍ଯ୍ୟନ୍ତ ହିଁ ବୁଝିପାରିଲିନି ଯେ କେଉଁ ମଡେଲ୍ଟା ଭୁଲ୍ ସେଥିଲାଗି ମୁଁ ଆପଣଙ୍କୁ ଡିଟେଲ୍ସରେ ଏଠି ଲେଖିଦେଇଛି ଏଇ ମଡେଲ୍ ପଢ଼ିଥିଲି ଆପଣ ମୋତେ ଡିସାଇଡ଼୍ କରିକି ଲେଖିବେ ଯେ ମୁଁ କେଉଁ ମଡେଲ୍ଟା ଏଥିରେ ଲେଖିଥିଲେ ଆନ୍ସର୍ଟା ପାଇଥାନ୍ତି ପିଲାଟା ଠିକ୍ ତ କହୁଛି ଆଜି ତ କେଉଁ ମଡେଲ୍ ଏପର୍ଯ୍ୟନ୍ତ ଜଣାନାହିଁ ଠିକ୍ ବୋଲି ତାହେଲେ ଆପଣମାନେ କ'ଣ କହୁଛନ୍ତି ପିଲାଠୁ କେତେ ମାର୍କ ଦେବେ ସେକେଣ୍ଡ ପଏଣ୍ଟରେ ହଉ 2 ଦେଇଛି ଦୟାବଶତଃ ଏ ପିଲାଟା ଏତେ କଷ୍ଟ କରି ଲେଖିଛି ଥାର୍ଡ଼କୁ ଆସିବା ଦେଖନ୍ତୁ ଥାର୍ଡ଼ରେ ତ ସେ ପୁରା ଥାର୍ଡ଼ରେ ସେ ଲେଖିଛି ଏକ୍ସେପ୍ସନ୍ ମ୍ୟାଡ଼ାମ୍ ଏତେ ଯାକ ଏକ୍ସେପ୍ସନ୍ ମ୍ୟାଡ଼ାମ୍ ମୁଁ ଇନ୍ସେପ୍ସନ୍ ମୁଭିଜ୍ ଦେଖିକିନା ବି ଏତେ କନ୍ଫ୍ୟୁଜ୍ ନଥିଲି ଯେତିକି କେମିଷ୍ଟ୍ରିର ଏକ୍ସେପ୍ସନ୍ର ହେଉଛି ପୁଣି ଲେଖିଛି ଏଇଟା ଏକ୍ସେପ୍ସନ୍ ନା ମ୍ୟାଡ଼ାମ୍ ଖାଲି ଏକ୍ସକ୍ୟୁଜେସ୍ ସେମାନଙ୍କୁ ଯଦି ଜଣା ନଥିଲା ଏତେ ଭଲ ସାଇଣ୍ଟିଷ୍ଟ ନୁହନ୍ତି ନ୍ୟୁଟନ୍ କି ଆଇନଷ୍ଟାଇନ୍ ଭଳିଆ ସେମାନେ ଏସବୁ ଥିଓରି କାହିଁ ବନାଉଥିଲେ ଆରେ ବାପରେ ସେମାନେ କାହିଁ ବନାଉଥିଲେ ମୁଁ ବି ତ ଜାଣିନି ମୋ ପିଲାଟାକୁ କେତେ କ'ଣ ଯିବା ପିଲା ଠିକ୍ କହୁଛି ଯେ ଅବଶ୍ୟ ଦୟାକରିକି ପୁଣି ଆଉ 2 ଦେଇଦେଉଛି ଦେଖନ୍ତୁ ମୁଁ ବେଶୀ କିଛି ଆପଣଙ୍କୁ ବେଶୀ କିଛି ମିଛ କହିବିନି 2 ଦେଇଛି ପିଲାଟା ଏତେ କଷ୍ଟ କରି ଲେଖିଛି ଆଉ ବୁଝିପାରିନି ହେ ଭଗବାନ ଗାଇଜ ଆପଣ ତାର ଫୋର୍ଥ ପଏଣ୍ଟ ଶୁଣିଲେ ନା ଆପଣ ନିଜେ ମୁଣ୍ଡ ବାଡ଼େଇଦେବେ ହସି ହସିକିନା ମୋତେ ଲେଖିଛି ସବୁ ଆଟମ୍ ତ ନିଜ ମନକୁ ନିଜର ଅକ୍ସିଡେସନ୍ ବଣ୍ଡିଂ କରି ପକାଉଛନ୍ତି ସମସ୍ତଙ୍କ ଅକ୍ସିଡେସନ୍ ଷ୍ଟେଟ୍ ଅଲଗା ଅଲଗା କେତେବେଳେ +2 କେତେବେଳେ +3 କେତେବେଳେ +5 କେତେବେଳେ +7 ଲେଖି ଯେତେବେଳେ ଅକ୍ସିଜେନ୍ ଅକ୍ସିଡେସନ୍ ଷ୍ଟେଟ୍ ହିଁ ଅଲଗା ଅଲଗା ତେବେ ଆମମାନଙ୍କ ସହିତ ହାପି ପିରିୟଡ଼ିକ୍ ଫ୍ୟାମିଲି କିଏ ବନେଇବ ୟାକୁ ବଡ଼ ଚିନ୍ତା ଫ୍ୟାମିଲି ବନେଇବାକୁ ଛାଡ଼ ୟାକୁ ଏଠି 1 ଦେବି ପାଗଳ
ମ୍ୟାଡ଼ାମ୍ କାଲି ଡାକିଲେ ଦେଖିବେ ସେ ପିଲାଟା କ'ଣ ଆନ୍ସର୍ ଦେଉଛି। ତାର ଫିଫ୍ ପଏଣ୍ଟ ଶୁଣନ୍ତୁ, ତାର ପିଲାଟା ଗୋଟେ ଅଦ୍ଭୁତ ଲେଖିଛି ମ୍ୟାଡ଼ାମ୍ ମ୍ୟାଥ୍ସ କେତେ ବଢ଼ିଆ, ତାର ନମ୍ବର୍ସ ଯାକ ସବୁ ଫିକ୍ସଡ୍ ଆଣ୍ଡ ଫାଇନାଲ୍ ଜିରୋରୁ ନାଇନ୍ ଜଷ୍ଟ ଦଶଟା ନମ୍ବର ଦାଟ୍ସ ଇଟ୍। କିନ୍ତୁ କେମିଷ୍ଟ୍ରି ସବୁ ବର୍ଷ ନୂଆ ନୂଆ ଏଲିମେଣ୍ଟ ଆସୁଛନ୍ତି ଆସୁଛନ୍ତି, କେବେ ବି କିଏ ବି ପ୍ରକଟ ହେଇଯିବ କି କେତେବେଳେ କହିବେ 113 ନମ୍ବର ଏଲିମେଣ୍ଟ ଆସିଗଲା, କେତେବେଳେ କହିବେ 114 ନମ୍ବର ଏଲିମେଣ୍ଟ ଆସିଗଲା। ମ୍ୟାଡ଼ାମ୍ ସପୋଜ୍ ଏଥର ମୋର ବ୍ୟାକ୍ ଲାଗିଲା, ମୁଁ ନେକ୍ସଟ ଇୟର୍ ଏକ୍ଜାମ୍ ଦେଲା ବେଳକୁ 114 ନମ୍ବର ଏଲିମେଣ୍ଟ ଆସିଯାଇଥିବ, ତାହେଲେ ମୁଁ କରିବି କ'ଣ? ଏଥର ବହିରେ ତ ଲେଖାଇ 113 ନମ୍ବର ଅଛି, ଆର ବର୍ଷ 114 ଆସିଯାଇଥିବ, ମୁଁ କ'ଣ କରିବି? ସେଇ କେସ୍ରେ ମ୍ୟାଡ଼ାମ୍ ମୋତେ କୁହନ୍ତୁ ମୁଁ ପାସ୍ ହେବି ନା ଫେଲ୍ ହେବି। ପିଲାଟା ଏଇଠି ବି ଠିକ୍ କହୁଛି ଗାଇଜ୍, ଆପଣମାନେ ଦେଖିକି କହିବେ ମୁଁ ଖାତାରେ ଠିକ୍ ଦେଖୁଛି କି ନାହିଁ। ଏଇଠି ପିଲାଟାକୁ ଦେଉଛି 2 ମାର୍କ ଅଧିକା, ଏଇଟା ବି ଚାଲି ନାହିଁ, ହଉ 2 ମାର୍କ ଦେବି ଆଉ, ପିଲାଟା କଷ୍ଟ କରି ଲେଖିଛି ଆଉ କ'ଣ କରିବା। ଭଗବାନ ୟାର କମ୍ପ୍ଲେନ୍ ପଡ଼ି ପଡ଼ିବ, ମୋର ରାତି ହେଇଗଲାଣି, ଡିନର୍ ବି କରିବା। ଲେଖିଛି ମ୍ୟାଡ଼ାମ୍ ଫିଜିକ୍ସରେ, ଇଏ ଫିଜିକ୍ସ ଆଉ ମ୍ୟାଥ୍ର ବଡ଼ ଦିୱାନା ଅଛି ପିଲାଟା। ଲେଖିଛି ମ୍ୟାଡ଼ାମ୍ ଫିଜିକ୍ସରେ ନ୍ୟୁଟନ୍ 3 ଲ ବାହାର କଲେ, ଆଉ ଆଇନଷ୍ଟାଇନ୍ ଗୋଟିଏ ଲ ବାହାର କଲେ, E=mc², ସେତିକିରେ ପୁରା ଫିଜିକ୍ସ ଖତମ। ଲେଖିଲ କେମିଷ୍ଟ୍ରିରେ ସବୁ କ୍ୱେଶ୍ଚନ୍ ପାଇଁ ଗୋଟିଏ ଗୋଟିଏ ନୂଆ ନୂଆ ରୁଲ୍, ନୂଆ ନୂଆ ଲ, ସେଥିଲାଗି ମ୍ୟାଡ଼ାମ୍ କେମିଷ୍ଟ୍ରି ମୋତେ ଜମା ଭଲ ଲାଗୁନାହିଁ। ହଁ ଏଇଟା ବି ସତ କଥା, ପିଲାଟା କିଛି ଭୁଲ କଥା କହୁନି ଯେ, ହଁ ସାଙ୍ଗମାନେ ଏଠି ଗୋଟେ ନମ୍ବର ଦେଉଛି ପିଲାଟାକୁ। ଫ୍ରେଣ୍ଡ ସାର୍ 8 ନମ୍ବର ପଏଣ୍ଟ ଶୁଣିଲା, ମୋତେ ସେଇଠି ପଚାରିଛି, ମୁଁ ତାକୁ କ'ଣ ପଚାରିବି, ସେ ମୋତେ ପଚାରୁଛି। ଦେଖିଛି ମ୍ୟାଡ଼ାମ୍ ଗୋଟେ ସିମ୍ପଲ୍ କଥାର ଆନ୍ସର୍ ମୋତେ ଦିଅନ୍ତୁ, ଆପଲ୍ଟାକୁ ଆମେ ଉପରୁ ଫିଙ୍ଗିଲେ ଆପଲ୍ କ'ଣ ହେବ, ତଳେ ବି ପଡ଼ିବ ଆଉ କ'ଣଟା ହେବ? ଲେଖିଛୁ ହଁ ତଳେ ତ ପଡ଼ିବ ଫିଜିକ୍ସରେ, କିନ୍ତୁ ଆମ କେମିଷ୍ଟ୍ରିରେ ନୁହଁ। ଠିକ୍ ଲେଖିଛି, ଠିକ୍ କହୁଛି ତ ପିଲାଟା, କାହିଁକିନା କେମିଷ୍ଟ୍ରିରେ ଆମର ଷ୍ଟେରିକ୍ ହିଣ୍ଡରାନ୍ସ ଇଫେକ୍ଟ ଆସିଯିବ, ଯଦି ଅଳ୍ପ ଟିକେ ପଡ଼ିଲା ରେଜୋନାନ୍ସ ଇଫେକ୍ଟ ଆସିଯିବ, ଇଣ୍ଡକ୍ଟିଭ୍ ଇଫେକ୍ଟ ଆସିଯିବ, ମାନେ ଠିକ୍ସେ ଆପଲ୍ଟା ପଡ଼ି ହିଁ ପାରିବନି। ଆରେ ବା ଏତେ ତ ମୁଁ ଇମ୍ପ୍ରେସ୍ ହେଇଗଲି, ପିଲାଟାକୁ 3 ନମ୍ବର ଦେଉଛି। ହୋଇଓ ଏ ପିଲାଟା ଏତେ କ'ଣ କମ୍ପ୍ଲେନ୍ ବକ୍ସ, ଏହା ଖାତାଟା ମୁଁ 3 ଘଣ୍ଟା ଲେଖିଲିଣି, ଥିଓରି ଯେଉଁମାନେ ବି ଲେଖିଥାନ୍ତି ନା ସେମାନେ ବି ଏତିକି କଷ୍ଟ କରିନଥାନ୍ତି, ଏ କମ୍ପ୍ଲେନ୍ ଯେତିକି ଟାଇମ୍ ୱେଷ୍ଟ କରିଛି। ଲେଖିଛି ମ୍ୟାଡ଼ାମ୍ କେତେ ଯାକ କଲର୍, ପୁଣି ତାର ସିଧା ସିଧା କଲର୍ ବି ମନେ ରହୁନି। ଲେଖିଛି ପୁଣି ମ୍ୟାଡ଼ାମ୍ କେମିଷ୍ଟ୍ରିରେ ଏତେ ସବୁ ଅଦ୍ଭୁତ ଅଦ୍ଭୁତ କଲର୍, କାହିଁକି ସିଧା ସିଧା କଲର୍ ଆପଣମାନେ କାହିଁକି କହନ୍ତିନି? ଲେଖିଛି ରେଡ଼୍କୁ ଆପଣମାନେ ସିଧା ସିଧା ରେଡ୍ କାହିଁ କହନ୍ତିନି, କ୍ରିମ୍ସନ୍ ରେଡ୍ କାହିଁକି କହନ୍ତି? ଆରେ ଆମେ ମାନେ କ'ଣ, ଆମେ କେମିଷ୍ଟ୍ରି ଛାଡ଼ିଦେବୁ ନା କୋଡ଼ିଏ ପ୍ଲେଟ୍ ଯୋଗୁଁ? ଲେଖିଛି ଗ୍ରୀନ୍କୁ ଆପଣମାନେ ଗ୍ରୀନ୍ କାହିଁ କହନ୍ତିନି, ଗ୍ରୀନ୍ ଆପଲ୍ କାହିଁ କହନ୍ତି? ହଉ ପିଙ୍କ୍କୁ ଆପଣମାନେ ପିଙ୍କ୍ କାହିଁ କହନ୍ତିନି, ହଟ୍ ପିଙ୍କ୍ କାହିଁ କହନ୍ତି? ସେଥିରେ ପୁଣି ତାର କମ୍ପ୍ଲେନ୍ ସେଇଠି ସରିନି, ଲେଖିଛି ପୁଣି ମ୍ୟାଡ଼ାମ୍ ସେଥିଲାଗି ଝିଅମାନଙ୍କର କେମିଷ୍ଟ୍ରି ବଢ଼ିଆ ହେବେ, ଭଲ ଏକ୍ସପିରିଏନ୍ସ ହେଉଛି ପିଲାଟା ତ। ଏଠି ଦେଖୁ 0 ମାର୍କ ଦେବି, 0 0, ଦେଖନ୍ତୁ ଡିସ୍କ୍ରିମିନେସନ୍ ଆଣିଲା ନା, ପୁଅ ଝିଅ ଆଣିଲା, ତାକୁ 0 ମିଳିବା ଦରକାର। ତାପରେ ଲାଷ୍ଟ ପଏଣ୍ଟ ଲେଖିଛି ମ୍ୟାଡ଼ାମ୍ ଆପଣ କେବେ ବି କେଉଁ ଟେଷ୍ଟ କରୁଛନ୍ତି, ଖାଲି ଟେଷ୍ଟ ହିଁ କରୁଛନ୍ତି। ଲେଖିଛି ମ୍ୟାଡ଼ାମ୍ ଆପଣ ଏତେ ମୋତେ ଟେଷ୍ଟ ୱେଷ୍ଟ କରେଇଛନ୍ତି ଯେ ମୋତେ କେମିଷ୍ଟ୍ରି ଲ୍ୟାବ୍ ଭିତରେ ହିଁ ପଶିବାକୁ ଇଚ୍ଛା ନାହିଁ। ଆରେ ଲେଖିଛି ସଲ୍ଟ ଆନାଲିସିସ୍ ଟେଷ୍ଟ, ହାଇଡ୍ରେସନ୍ ଟେଷ୍ଟ, ବ୍ରମିନ୍ ଟେଷ୍ଟ, ଆରେ ଏସବୁ ତ ବେସିକ୍ ଟେଷ୍ଟ, ତାକୁ ସେତକ ବି କରିବାର ଇଚ୍ଛା ନାହିଁ। ପିଲାଟାକୁ ଏଇଠି ବି 0 ଦେବେ, ଏଇଟା ପକ୍କା ଅଳସୁଆରେ, ହାଇଡ୍ରେସନ୍ କରିବନି ମଣିଷ, କେମିଷ୍ଟ୍ରି କାହିଁ ପାଠ ପଢ଼ିବ? ଏହାକୁ 0 ମିଳିବା କଥା, କେମିଷ୍ଟ୍ରି ପାଇଁ ଜମା ଭଲ ପାଇବା ନାହିଁ ଏହାର। ଲେଖିଛି ମ୍ୟାଡ଼ାମ୍ କେମିଷ୍ଟ୍ରିର ଏତେ ଟ୍ରେଣ୍ଡ କାହିଁ ଚାଲିଛି, ଆମ ଟିନେଜର୍ ମାନଙ୍କର ବି ଏତେ ଟ୍ରେଣ୍ଡସ୍ ନାହିଁ, କେମିଷ୍ଟ୍ରି ଟ୍ରେଣ୍ଡି ସବଜେକ୍ଟର ଟ୍ରେଣ୍ଡସ୍ ଚାଲିବନି। ଲେଖିଛି ଆଟମିକ୍ ସାଇଜ୍ର ଟ୍ରେଣ୍ଡ, ଆୟୋନେସନ୍ ପୋଟେନ୍ସିଆଲ୍ର ଟ୍ରେଣ୍ଡ, ଇଲେକ୍ଟ୍ରୋ ଆଫିନିଟି, ଇଲେକ୍ଟ୍ରୋ ନେଗେଟିଭିଟି, ହରାଇଜନ୍ଟାଲ୍ ଟ୍ରେଣ୍ଡ, ଭର୍ଟିକାଲ୍ ଟ୍ରେଣ୍ଡ, ସବୁ ଖାଲି ଟ୍ରେଣ୍ଡ ଟ୍ରେଣ୍ଡ। ଭାବିବା କଥା ଯେ କେମିଷ୍ଟ୍ରି କେତେ ଟ୍ରେଣ୍ଡି ଜିନିଷଟା, ଏ ପିଲାଟା ବୁଝିପାରୁନି, ଏଠି ବି ତାକୁ 0 ଦେଉଛି, ଏଇଟାକୁ ଦେଖିବାକୁ ମନ ହେଲାଣି। ମାଲ ତା ଗୋଲ ଧୂଳି ନେଇକି ନେଇ ମୋ ମୁଣ୍ଡରେ ଲଗାନ୍ତି, କୋଉଠୁ ପାଠ ପଢ଼ିଛି ସେ? ଆଉ ଲାଷ୍ଟକୁ ତ ଯାହା ଲେଖିଛି ମୋତେ ଲାଗୁଛି ମୋତେ ହିଁ ରିଜାଇନ୍ କରିବାକୁ ପଡ଼ିବ। ଲେଖିଛି ମ୍ୟାଡ଼ାମ୍ କେମିଷ୍ଟ୍ରି ସବଜେକ୍ଟ ନୁହଁ, ସବଜେକ୍ଟିଭ୍, ମୁଁ ମାନେ ମୋର ହି ଭାଗ୍ୟ ଧନ୍ୟ ହେଇଯାଇଛି। ଲେଖିଛି କେମିଷ୍ଟ୍ରି ପାଇଁ ମ୍ୟାଡ଼ାମ୍ ମୁଁ କ'ଣ ନ ସବୁ ନ କରିଛି, ଏସାଇନମେଣ୍ଟ କରିଛି, ନୋଟ୍ସ କରିଛି, ଫ୍ଲାସ୍କ କାର୍ଡ଼ କରିଛି, ଫାଷ୍ଟ ବେଞ୍ଚର୍ ହେଲି ବ୍ୟାକ୍ ବେଞ୍ଚର୍ସରୁ, 3-3 ଟିଚର୍ସ ଚେଞ୍ଜ କଲି, ତଥାପି କେମିଷ୍ଟ୍ରି କିଛି ବୁଝିପାରିଲେନି। ବଡ଼ 0 ଗୋଲା ଆଳୁ ପାଇବ ପିଲାଟା, ଦେଖନ୍ତୁ
ଗୋଲା ଆଳୁ ଦେଇଛି ପିଲାଟାକୁ। ଏଇଥିରୁ ସାଙ୍ଗମାନେ ବୁଝିଲେ ତ କେମିଷ୍ଟ୍ରି କେତେ କଷ୍ଟ, ଫିଜିକ୍ସ ଆଉ ମ୍ୟାଥ୍ ଟିକେ ସହଜ କମ୍ପାରେଟିଭଲି। ପିଲାଟି ପରିଶ୍ରମ କରିବନି, ଏତିକି କମ୍ପ୍ଲେନ୍ସ ଲେଖିକି ଆସି ମୋତେ ଆପଣମାନେ କହିବେ ପିଲାଟାକୁ ଯେତିକି ମାର୍କ ଦେଇଛି ଟୋଟାଲ। ମୁଁ କେତେ ଦେଇଛି ମାର୍କ କହୁଛି ଆପଣଙ୍କୁ, 2, 3, 5, 2, 7, 2, 1, 8, 2, 9, ତାପରେ 9, 12, ଆଉ ବାକି ତ ସବୁ 0, 0। 75ରୁ ପିଲାଟି 12 ପାଇଛି, 75ରୁ 12 ଥିଓରି ପେପର। ଆଉ ପ୍ରାକ୍ଟିକାଲ ତ ଜାଣିଛି ଟାଇଟ୍ରେସନ ନାହିଁ ଇଏ ପୁରା, ଆଉ ଟାଇଟ୍ରେସନ ତ ମୁଁ ଜାଣିଛି ପିଲାଟା ପୁରା ଭୁଲ ଭାଲ କରିକି ସେଠି ବମ୍ ଫୁଟେଇବ। ଆଉ ଫ୍ରେଣ୍ଡସ୍, କାଲି ମୁଁ ଆପଣଙ୍କୁ ଦେଖୁଛି ପିଲାଟାର ମ୍ୟାଥ୍ସ ଫିଜିକ୍ସ ଆଉ ବଟନି ଜୁଲୋଜି ସେ କେମିତି କ'ଣ ଲେଖିଛି। ସେ ତ ଯେଉଁ ଅପୂର୍ବ ଲେଖିଛି ଆପଣମାନେ ଦେଖିଲେ, ଏ ଦୟାବଶତଃ ତାର 25 ଭାବୁଥିଲି ଦୟାବଶତଃ ତାକୁ 30-31 ଦେଇକି ପାସ୍ କରିଦେବି, କିନ୍ତୁ ହେଇପାରିଲାନି, ଟାଣି ଟାଣି 15 ପର୍ଯ୍ୟନ୍ତ ବି ଯାଇପାରିଲାନି, 12 ରହିଛି। ଏଇଭଳିଆ ପିଲାଙ୍କର କ'ଣ କରାହବ ଆଜିକାଲି, ଆଜିକାଲିର ସମାଜ କ'ଣ କରାହବ। ପିଲା ସବୁ ୟୁଟ୍ୟୁବ୍ ଦେଖିଲେ, ଫେସବୁକ୍ ଦେଖିଲେ, ହ୍ୱାଟ୍ସଆପ୍ ଦେଖିଲେ, ଆଉ ପାଠ କେତେବେଳେ ପଢ଼ିବେ? ପାଠ ପଢ଼ିଲାବେଳକୁ ଖାଲି କମ୍ପ୍ଲେନ୍ ମୁଣ୍ଡ ଉଡ଼ୁକୁଛି ଆଉ କ'ଣ। ହାଇ, ହ୍ୟାଲୋ, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଅପାଠୁଆ ଝିଅ ଆମେରିକାରେ ଆସି କେମିତି ହନ୍ତସନ୍ତ ହେଉଥିଲା। ଆପଣମାନେ ଯଦି ସେ କମେଡ଼ି ଭିଡ଼ିଓ ଦେଖିନାହାନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ତା ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଥର ପକେଇଛି ଗୋଟେ କେମିଷ୍ଟ୍ରି ବହୁତ ହି ଫନି ଭିଡ଼ିଓ, ଆଉ ହୋପ୍ଫୁଲି ଆପଣମାନେ ଏନ୍ଜୟ କରିବେ। କେଉଁଠି ନା କେଉଁଠି ମୋର କେମିଷ୍ଟ୍ରି ପାଇଁ ବହୁତ ହି ଗୋଟେ ସଫ୍ଟ କର୍ଣ୍ଣର୍ ଅଛି, କାହିଁକିନା ମୋର ନିଜର ଅନର୍ସ ଥିଲା କେମିଷ୍ଟ୍ରି, ଆଉ ମୁଁ ନିଜେ ବି ମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ୟୁନିଭର୍ସିଟି ଟପର୍ ଥିଲି କେମିଷ୍ଟ୍ରିରେ। ପ୍ଲସ୍ ମୋ ବାପା ବି ଜଣେ ସେଇ ଲାଇନ୍ର, ସେ MS କରିଛନ୍ତି କେମିଷ୍ଟ୍ରିରେ, ତ ଆମର ପୁରା ଫ୍ୟାମିଲି କେମିଷ୍ଟ୍ରି ଟାଇପ୍ର। ସେଥିଲାଗି ମୋର କେମିଷ୍ଟ୍ରିର ବହୁତ ସାରା ମାନେ ଗୋଟେ ମେମୋରିଜ୍ ଅଛି ଅଲଗା ଟାଇପ୍ର। ମୁଁ ସେଥିଲାଗି କେମିଷ୍ଟ୍ରି ଯେହେତୁ ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଭାବିଲି ଏ ବ୍ଲଗ୍ଟି ଆପଣଙ୍କୁ ଫନି ଭିଡ଼ିଓ ଆକାରରେ କରିକି ଦିଏ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଜଣେଇବେ, ଆଉ ମୋ ଭିଡ଼ିଓ ଯାକ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କାଲି ମୁଁ ପୁଣି ଦେଖା କରୁଛି ସେ ପିଲାଟିର ନେକ୍ସଟ ଫିଜିକ୍ସ ମ୍ୟାଥ୍ସ ଆଉ ବଟନି ଜୁଲୋଜିର ପେପର ସହିତ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ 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 ଇଶା ସେ ବାଏ।